बढ़ुची ओमिक्रॉन चिंता नुआ वेरिएंट ओमिक्रॉन रिस्क देशरु ओडिशा को वर्तमान फेरिछंती 380 जना 28 तारीख सुधा ओडिशा को आसीछंती 224 जना 38 तारीख रे ओडिशा को 156 जना फेरिछंती सबु टेस्ट करि आसुछंती नेगेटिव थिले 7 दिन संगरोध रे रहिबे विदेश फेरंता लिस्ट जिला प्रशासन को दिया जाइछ वर्तमान आमे 2 दिन रो खबर पाइछु 28 आ 29 तारीख रो 224 गोटे दिन आ 156 ଗୋଟେ ଦିନର ଲିଷ୍ଟ ଆସିଛି ସେ ଜିଲ୍ଲାମାନଙ୍କୁ ଜଣାଇ ଦିଆହେଇଛି ରାଜ୍ୟକୁ ଆସିଲେଣି ସେମାନେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନେଗେଟିଭ୍ ହେଲେ ହିଁ ଆସିବେ ଯଦି ପଜିଟିଭ୍ ଆସିବେ ସେଠି ଆଇସୋଲେସନ୍ ଯିବେ ତେଣୁ ନେଗେଟିଭ୍ ହେଇଥିବେ ଯଦି ତାଙ୍କ ନିୟମ ହେଉଛି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 7 ଦିନ 8 ଦିନ ଦିନ ତାଙ୍କ ଆଉ ଥରେ ଆର୍ଟିପିସିଆର୍ ଟେଷ୍ଟ କରାଯିବ ଆର୍ଟିପିସିଆର୍ ଟେଷ୍ଟରେ ଯଦି ପଜିଟିଭ୍ ଆସିଲା ସେ ଆଇସୋଲେସନ୍ ଯିବେ ଯଦି ନେଗେଟିଭ୍ ଆସିଲା ତାହେଲେ ସିଏ ଆଉ ସେଲ୍ଫ ଅବଜର୍ଭେସନ୍ରେ ଆଉ 7 ଦିନ ରହିବେ